ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଗଷ୍ଟ 31 ସୁଦ୍ଧା ଆଧାର ଲିଙ୍କ୍ ନହେଲେ ମିଳିବନି ଟଙ୍କାକିଆ ଚାଉଳ। ଦୁଇଟି ସ୍ଥାନରୁ ରାସନ କାର୍ଡ କରି ଚାଉଳ ଉଠାଉଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି ଧରା ପଡ଼ିଲାଣି। ଏମିତି ଲକ୍ଷେରୁ ଅଧିକ ହିତାଧିକାରୀ, ଏହି ସଂଖ୍ୟା ଆହୁରି ବଢ଼ିପାରେ କାରଣ ରାସନ କାର୍ଡ ସହ ଆଧାର ସଂଯୋଗ କରିବାକୁ ନିୟମ ହେବା ପରେ ଦୁଇଟି ସ୍ଥାନରୁ ଟଙ୍କାକିଆ ଚାଉଳ ନେଉଥିବା ହିତାଧିକାରୀ ଏବେ ସରକାରଙ୍କ ସ୍କାନରରେ। ଅଗଷ୍ଟ 31 ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ୍ ନ କଲେ ଆଉ ମିଳିବନି ଚାଉଳ। ପୂର୍ବରୁ ଏହି ଡେଡ୍ଲାଇନ୍ ଜୁଲାଇ 31 ଥିବା ବେଳେ ଏବେ ଅଗଷ୍ଟ 31କୁ ସମୟସୀମା ଧାର୍ଯ୍ୟ କରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ଅର୍ଥାତ୍ ବିନା ଆଧାର ଲିଙ୍କ୍ରେ ଆଉ ମିଳିବନି ସରକାରୀ ଚାଉଳ। ଚଳିତ ମାସ ଶେଷ ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ୍ ନ କଲେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବେ ହିତାଧିକାରୀ। ଖୋଦ୍ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଆଜି ଏ ନେଇ ବଜାଇଛନ୍ତି ସତର୍କ ଘଣ୍ଟି। ଚଳିତ ମାସ ଶେଷ ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ୍ ହୋଇନଥିବା 34,52,000 ହିତାଧିକାରୀଙ୍କୁ ଯୋଡ଼ିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି। ଯୋଗାଣ ବିଭାଗ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଏଥିପାଇଁ ହିତାଧିକାରୀଙ୍କୁ ସଚେତନ କରିବା ପାଇଁ କୁହାଯାଇଛି। ଏପଟେ ଆଧାର ଲିଙ୍କ୍ ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହିତାଧିକାରୀ ନିରାଶ ହୋଇଥିବା ଅଭିଯୋଗ ଆସିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ସୁଦ୍ଧା ରାଜ୍ୟ ସରକାର 3,23,12,000 ଲୋକ ସାମିଲ ହୋଇଛନ୍ତି। ତେବେ ରାଜ୍ୟର ଅନେକ ହିତାଧିକାରୀ ଜାତୀୟ ଯୋଜନାରୁ ବାଦ ପଡୁଥିବା ଅଭିଯୋଗ କରି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିଥିଲେ, ଯେଉଁଥିରେ ଏବେ ସୁଦ୍ଧା 24,98,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ ବିଡମ୍ବନା ହେଉଛି, ଅନେକ ହିତାଧିକାରୀଙ୍କ ମୃତ୍ୟୁ ପରେ ବି ସେମାନଙ୍କ ନାଁରେ ଚାଉଳ ଉଠୁଛି। ଖୋଦ୍ ଖାଦ୍ୟ ସୁରକ୍ଷା କମିଶନ ଭୂତ ହିତାଧିକାରୀଙ୍କ ନାଁ କାଟିବାକୁ ସରକାରଙ୍କୁ ଗତ ଜାନୁଆରୀ ମାସରେ ଚିଠି ଲେଖିଥିଲେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।